ବଙ୍ଗାଳୀ ପିଲାମାନେ ବି ତାଙ୍କର ମମତା ଦିଦି ପାଖକୁ କରିଛନ୍ତି ସାର୍। ତେଣୁ ଆମର ସାର୍ ବିନୀତ ଅନୁରୋଧ, ଆମକୁ ସାର୍ ଏ ବିପଦରୁ ଟିକେ ରକ୍ଷା କରନ୍ତୁ ସାର୍। ଆମେ ବହୁତ କଷ୍ଟରେ ଅଛୁ, କମ୍ପାନୀ ସାର୍ ଖାଇବା ପାଇଁ ଦେଉନି, ଆମେ ନିଜ ହାତରୁ ସାର୍ ରୋଷେଇ କରି ନିଜେ ପଇସାରେ ଆମେ ଖାଉଛୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ସାର୍, ଆଜି 5 ମାସ ହେଲା ସାର୍ ଆମର ପେମେଣ୍ଟ ସାର୍ କିଛି ମିଳିନି। ମୋ ସାର୍ 8 ମାସ ହେଲା, 4ଟା ପେମେଣ୍ଟ ମିଳିଛି, ମୋର 5 ମାସ ହେଲା ଗୋଟା ବି ମିଳିନି। ତେଣୁ ସାର୍ ହୁଏତ ଆଗକୁ ସାର୍ ଆମେ ଖାଇବା ପାଇଁ ବି ପାଇବୁନି, କାହିଁକିନା ଆଜି 7-8 ଦିନ ହେଲା ଆମେ ସାର୍ ଡ୍ୟୁଟି ବି କିଛି କରୁନୁ ବା ଆମକୁ କମ୍ପାନୀ ଇଏ କରୁନି। ତେଣୁ ସାର୍ ଆମେ ଏହିପାଇଁ ଆମେ ଇଣ୍ଡିଆନ୍ ଏମ୍ବିସି ପାଖକୁ ବି ଯାଇଥିଲୁ, ତ ସାର୍ ଇଣ୍ଡିଆନ୍ ଏମ୍ବିସି ସାର୍ ନେଇଛନ୍ତି, ପେପର ଫେପର ନେଇଛନ୍ତି, କିନ୍ତୁ ତାଙ୍କର ତ ପ୍ରୋସେସିଂ ସାର୍ ଲେଟ୍ ହେବ, ବହୁତ ଲେଟ୍ ହେଉଛି। ଲେଟ୍ ହେଲାକୁ ସାର୍ ଆମକୁ ଏଠି ବହୁତ କଷ୍ଟ ସାର୍ ହେବା ପାଇଁ ପଡ଼ୁଛୁ ସାର୍ ଆମେ। ତେଣୁ ସାର୍ ପ୍ଲିଜ୍ ସାର୍ ଆମେ ଆପଣଙ୍କୁ ସାର୍ ଅନୁରୋଧ କରୁଛୁ, ଆମ ଏଇ ଓଡ଼ିଆ ଆପାତତଃ ଆମ ଏଇ ଓଡ଼ିଆ 4 ଜଣଙ୍କୁ ସାର୍ ଆମକୁ ଏଠୁ ଉଦ୍ଧାର କରନ୍ତୁ, ବହୁତ କଷ୍ଟରେ ସାର୍ ଆମେ ଅଛୁ। କ'ଣ ସାର୍ କହିବୁ, ଆଉ କିଛି ସାର୍ ମୁହଁରୁ ଭାଷା ସାର୍ ବାହାରୁନି, ଆମକୁ ଧମକ ଦେଉଛି କାହିଁ ଥାନାରେ ପୁରେଇବ, କାହିଁ ଅମୁକ କରିବ, ତମୁକ କରିବ, ଏମିତି ସାର୍ ବହୁତ କଷ୍ଟରେ ସାର୍ ଆମେ ଅଛୁ ସାର୍। ତେଣୁ ସାର୍ ଆମର ଗୁହାରୀ ସାର୍, ଆପଣ ହେଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ଆମକୁ ସାର୍ ଆମ ମାନେ ମାଟି ମା ପାଖକୁ ଆମକୁ ନେଇଯାଉ, ଆମ ମା କୂଳକୁ ଆମେ ନେଇଯାଉ, ମରିବୁ ତ ଆମେ ସେଇଠି ମରିବୁ, ବିଦେଶରେ କାହିଁ ଆମେ ମରିବୁ ସାର୍। ତେଣୁ ଏଇଟା ସାର୍ ଆମର ଗୁହାରୀ ଆପଣଙ୍କୁ ଅନୁରୋଧ, ତେଣୁ ଆମକୁ ସାର୍ ଉଦ୍ଧାର କରନ୍ତୁ ସାର୍ ଏଠି।